ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ହୋଷ୍ଟ ନନ୍ଦ ସୋଫି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତଳେ ଦେଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ସବୁଠୁ ପ୍ରଥମେ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ। ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଦୂଷିତରୁ ରକ୍ଷା ପାଇବା ପାଇଁ କି କି ଦ୍ରବ୍ୟ ଆପଣମାନେ ବ୍ୟବହାର କରିବେ। ଜୁଲାଇ 27 ତାରିଖ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହା ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ଶୁକ୍ରବାର ରାତି 10ଟା 54 ମିନିଟରୁ ଆରମ୍ଭ ହୋଇ 3ଟା 49 ମିନିଟରେ ଶେଷ ହେବ। ଜ୍ୟୋତିର୍ବିଦଙ୍କ ମତ ଅନୁଯାୟୀ ଏହି ସମୟରେ ରୋଷେଇ ଏବଂ ଭୋଜନ କରିବା ଅନୁଚିତ। ଏହି ସମୟରେ ଭୋଜନ କରିବା ଦ୍ୱାରା ମନୁଷ୍ୟ ଶରୀରକୁ ଅନେକ ରୋଗ ଗ୍ରାସ କରିଥାଏ ବୋଲି ମାନ୍ୟତା ରହିଛି। ଏହି କାରଣରୁ ଚନ୍ଦ୍ରଗ୍ରହଣ ସମୟରେ ଭୋଜନ ନିଷେଧ କରାଯାଇଛି। ଏହା ସହ ଚନ୍ଦ୍ରଗ୍ରହଣ ସମୟରେ ଘରେ ରହିଥିବା ଖାଦ୍ୟ ମଧ୍ୟ ଭୋଜନ ଯୋଗ୍ୟ ହୋଇନଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟରେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟକୁ ଦୂଷିତ ହେବାରୁ ରକ୍ଷା କରିପାରିବା। ଚନ୍ଦ୍ରଗ୍ରହଣ ପୂର୍ବରୁ ଖାଦ୍ୟରେ ଏକ କୁଶ, ଯାହାକି ପୂଜା କାର୍ଯ୍ୟରେ ଆଙ୍ଗୁଳିରେ ପିନ୍ଧାଯାଏ କୁଶବଟୁ, ତାକୁ ପକାଇ ରଖନ୍ତୁ। ଏହାଦ୍ୱାରା ଖାଦ୍ୟ ଦୂଷିତ ହୋଇନଥାଏ। ଦହି, ଚଟଣି ଓ ଆଚାର ଆଦିରେ କୁଶ ପକାଇ ରଖନ୍ତୁ। ଏହାଦ୍ୱାରା ଖାଦ୍ୟ ଦୂଷିତ ହେବାରୁ ବର୍ତ୍ତି ଯାଇପାରିବ। ପଣ୍ଡିତମାନଙ୍କର କହିବା ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ଭୋଜନ ଓ ଜଳରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଫଳରେ ଏହି ଖାଦ୍ୟକୁ ଗ୍ରହଣ କରିବା ଦ୍ୱାରା ଅନେକ ରୋଗ ହୋଇଥାଏ। ଏଥିପାଇଁ ଖାଦ୍ୟ ଓ ଜଳରେ ତୁଳସୀ ପତ୍ର ଓ କୁଶ ପକାଇ ରଖନ୍ତୁ। ଘର ଚଟାଣକୁ ଗୋବରରେ ଲିପାପୋଛା କରନ୍ତୁ। ଏହାଦ୍ୱାରା ଚନ୍ଦ୍ରଗ୍ରହଣ ସମୟର ନକାରାତ୍ମକ ଉର୍ଜାରୁ ରକ୍ଷା ପାଇପାରିବେ। ରୋଗୀ, ବୃଦ୍ଧା ଓ ଛୋଟ ପିଲାମାନଙ୍କ ଉପରେ ଚନ୍ଦ୍ରଗ୍ରହଣ ନିୟମ ଲାଗୁ ହୋଇନଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତେବେ ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ।